ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରିୟ ଶ୍ରୋତା ବନ୍ଧୁ, ଭକ୍ତିମାର୍ଗ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଶ୍ରବଣ କରୁଛନ୍ତି ଅବତାରୀ ପରମ ପୁରୁଷ ଶ୍ରୀରାମଙ୍କର ଜନ୍ମ ଜୀବନୀ ଉପରେ ଆଧାରିତ ଶ୍ରୀରାମଚରିତ ମାନସ, ସନ୍ଥ ତୁଳସୀ ଦାସଙ୍କ ଅମର ଲେଖନୀ ବାଣୀ, ଯାହା ଆମ ଆପଣମାନଙ୍କୁ ଓ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବ ଆଉ ନିଜକୁ ସଂଯତ କରିବାରେ ସାହାଯ୍ୟ କରିବ। ସେହି ମହାନ ପୁରୁଷଙ୍କର ଗାଥା ଉପରେ ଆଧାରିତ ଶ୍ରୀରାମଚରିତ ମାନସର ବାଳକାଣ୍ଡରେ ଆମ୍ଭେମାନେ ପଦାର୍ପଣ କରିଛୁ। ପୂର୍ବ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ ଶ୍ରୀରାମଙ୍କ ଅବତାରର କାରଣ ଗୁଡ଼ିକ ଭିତରୁ ତୃତୀୟ କାରଣ ପ୍ରତାପ ଭାନୁ। ବୃଷକେତୁଙ୍କର ଜ୍ୟେଷ୍ଠ ପୁତ୍ର ପ୍ରତାପ ଭାନୁ କିପରି ଶୌର୍ଯ୍ୟ ବୀର୍ଯ୍ୟରେ ପରାକ୍ରମରେ ବଳିଆର, ତାହା ଆପଣମାନେ ଶ୍ରବଣ କରିସାରିଛନ୍ତି। ଏଥର ଆଗକୁ ଆସନ୍ତୁ ଯିବା, ଆଉ କ'ଣ ହେଉଛି ସେହି ପ୍ରତାପ ଭାନୁଙ୍କ ଜୀବନରେ, ତାହା ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରିବା। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ଭୂପଧରମ ଯେ ବେଦ ବଖାନେ, ସକଲ କରଇ ସାଦର ସୁଖ ମାନେ, ଦିନ ପ୍ରତି ଦେଇ ବିବିଧ ବିନିଦାନ, ସୁନାଇ ଶାସ୍ତ୍ର ବର ବେଦ ପୁରାଣ। ବେଦରେ ରାଜାମାନଙ୍କର ନିମନ୍ତେ ଯେଉଁ ସବୁ ଧର୍ମ ନିର୍ଦ୍ଦେଶ କରାଯାଇଛି, ରାଜା ସେସବୁକୁ ଉତ୍ତମ ମନେ କରି ସର୍ବଦା ଆଦରପୂର୍ବକ ପାଳନ କରୁଥିଲେ। ପ୍ରତ୍ୟହ ନାନାବିଧି ଦାନ ଦେଉଥିଲେ ଏବଂ ଉତ୍ତମ ଶାସ୍ତ୍ର ବେଦ ଓ ପୁରାଣ ଶୁଣୁଥିଲେ। ନାନା ବାପିକୁ ପତଡ଼ାଗା ସୁମନ ବାଟିକା ସୁନ୍ଦର ବାଗା, ବିପ୍ରଭବନ ସୁରଭବନ ସୁହାଏ, ସବ ତୀରଥ୍ୟନ ବିଚିତ୍ର କନାଏ। ସେ ବହୁ ସଂଖ୍ୟକ ବାମ୍ଫି, କୂଅ, ପୋଖରୀ, ଫୁଲ ବଗିଚା ଓ ସୁନ୍ଦର ଉପବନ ତଥା ବ୍ରାହ୍ମଣମାନଙ୍କ ନିମନ୍ତେ ଘର ଓ ସବୁ ତୀର୍ଥରେ ଦେବତାମାନଙ୍କ ନିମନ୍ତେ ସୁନ୍ଦର ସୁନ୍ଦର ମନ୍ଦିରମାନ ନିର୍ମାଣ କରାଇଲେ। ଜହାଁ ଲଗି କହେ ପୁରାଣ ଶ୍ରୁତି ଏକ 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 ସବ ଜାଗ, 12 ସହସ୍ର ସହସ୍ର ନୃପ କିଏ ସହିତ ଅନୁରାଗ। ବେଦ ଓ ପୁରାଣମାନଙ୍କରେ ଯେତେ ପ୍ରକାର ଯଜ୍ଞ ବର୍ଣ୍ଣନା କରାଯାଇଛି, ରାଜା ଶ୍ରଦ୍ଧାର ସହିତ ସେହି ସବୁ ଯଜ୍ଞ ଗୋଟି ଗୋଟି କରି ହଜାର ହଜାର ଥର ଅନୁଷ୍ଠାନ କଲେ। ହୃଦୟନ କଛୁ ଫଲ ଅନୁସନ୍ଧାନ, ଭୂପ ବିବେକୀ ପରମ ସୁଜନ, କରଇ ଯେ ଧରମ କରମ ମନ ବାନୀ, ବାସୁଦେବ ଅର୍ପିତ ନୃପ ଜ୍ଞାନୀ। ରାଜାଙ୍କ ହୃଦୟରେ କୌଣସି ପ୍ରକାର ଫଳ କାମନା ନଥିଲା। ସେ ବଡ଼ ବୁଦ୍ଧିମାନ ଓ ଜ୍ଞାନୀ ଥିଲେ। ସେହି ଜ୍ଞାନୀ ରାଜା ମନ, ବଚନ ଓ କର୍ମରେ ଯାହା କିଛି ଧର୍ମ କରୁଥିଲେ, ସବୁ ଭଗବାନ ବାସୁଦେବଙ୍କୁ ଅର୍ପଣ କରୁଥିଲେ। ଚଢ଼ିବାର ବାଜିବାର ଏକ ରାଜା, ମୃଗୟା କର ସବ ସାଜି ସମାଜା। ବିନ୍ଧ୍ୟାଚଲ ଗଭୀର ବନ ଗୟଉ, ମୃଗ ପୁନୀତ ବହୁ ମାରତ ଭୟଉ। ଥରେ ସେହି ରାଜା ଶିକାରର ସକଳ ସାମଗ୍ରୀ ଧରି ଗୋଟିଏ ଉତ୍ତମ ଅଶ୍ୱରେ ବସି ବିନ୍ଧ୍ୟାଚଳର ଘନ ଅରଣ୍ୟରେ ପ୍ରବେଶ କଲେ ଓ ସେଠାରେ ଅନେକ ଉତ୍ତମ ମୃଗ ଶିକାର କଲେ। ଫିରତ ବିପନ ନୃପ ଦିଖ ବରାହୁ, ଜନୁ ବନ ଦୂରେହୁ ଶଶୀ ଗ୍ରସିରାହୁ। ବଡ଼ ବିଧୁ ନାହିଁ ସମାତ ମୁଖ ମାହି, ମନହୁ କ୍ରୋଧ ବସଉ ଗିଲତ ନାହିଁ। ଅରଣ୍ୟରେ ଭ୍ରମଣ କରୁ କରୁ ରାଜା ଗୋଟିଏ ବରାହ ଦେଖିବାକୁ ପାଇଲେ। ବଡ଼ ବଡ଼ ଦାନ୍ତ ଯୋଗୁଁ ବରାହଟି ଦେଖାଯାଉଥିଲା, ସତେ ଯେପରି ଚନ୍ଦ୍ରକୁ ପାଟିରେ ଧରି ରାହୁ ଆସି ଅରଣ୍ୟରେ ଲୁଚିଛି। ଚନ୍ଦ୍ରର ଆକାର ବଡ଼ ହୋଇଥିବାରୁ ତାହା ପାଟିରେ ଧରୁନାହିଁ ଏବଂ ସେ କ୍ରୋଧବଶତଃ ତାଙ୍କୁ ପାଟିରେ କାଢ଼ୁନାହିଁ। କୋଲ କରାଲ ଦଶନ ଛବି ଗାଇ, ତନୁ ବିଶାଲ ପିଓର ଅଧିକାଇ। ଘୁରୁ ଘୁରାତ ପାଏ, ଚକିତ ବିଲୋକତ କାନ ଉଠାଇ। ଏ ତ ଗଲା ବରାହର ଭୟାନକ ଦାନ୍ତ କଥା। ତା ଶରୀର ମଧ୍ୟ ଥିଲା ଅତ୍ୟନ୍ତ ବିଶାଳ ଓ ପୃଥୁଳ। ଘୋଡ଼ା ଟାପୁର ଶବ୍ଦ ଶୁଣି ସେ ଘୁଡ଼ୁରୁ ଘୁଡ଼ୁରୁ ଶବ୍ଦ କରି କରି କାନ ଟେକି ଚକିତ ହୋଇ ଚାହୁଁଥାଏ। ନୀଳ ମହୀଧର ଶିଖର ସମ ଦେଖି, ବିଶାଳ ବରାହୁ ଚପରି ଚଲେଉ ହାୟ। ସୁକୁଟି ନୃପ ହାଙ୍କି ନ ହୋଇନି ବାହୁ, ନ ହୋଇନି ବାହୁ। ନୀଳ ପର୍ବତ ଶିଖର ପରି ବିଶାଳକାୟ ସେହି ବରାହକୁ ଦେଖି ରାଜା ଚାବୁକ ମାରି ତା ଆଡ଼କୁ ଜୋରରେ ଘୋଡ଼ା ଦୌଡ଼ାଇଲେ ଏବଂ ବରାହକୁ ଡାକ ଦେଇ କହିଲେ, ତୋର ଆଉ ରକ୍ଷା ନାହିଁ, ତୋର ଆଉ ରକ୍ଷା ନାହିଁ। ଆଉ ତ ଦେଖି ଅଧିକ ରୋବାଜି, ଚଲେ ବରାହ ମରୁତ ଗତି ଭାଜି। ତୁରତ କିହ୍ନ ନୃପ ସର ସନ୍ଧାନ, ମହି ମିଲି ଗୟୁ ବିଲୋକତ ବାନା। ଘୋଡ଼ା ଭୀଷଣ ଶବ୍ଦ କରି ତା ଆଡ଼କୁ ମାଡ଼ି ଆସୁଥିବା ଦେଖି ବରାହ ପବନ ବେଗରେ ପଳାଇଗଲା। ଅବିଳମ୍ବେ ରାଜା ଶର ସନ୍ଧାନ କଲେ। ଶର ଦେଖିବା ମାତ୍ରେ ବରାହ ଭୂମିରେ ଚାପି ହୋଇ ରହିଗଲା। ତକି ତକି ତୀର ମହିଷ ଚଲାୱା, କରି ଛଲ ସୁଅର ଶରୀର ବଚାୱା। ପ୍ରଗଟତ ଦୂରତ ଯାଇ ମୃଗ ଭାଗା, ঋଷଭ ଭୂପ ଚଲେ ସଙ୍ଗ ଲାଗା। ତାକୁ ଲକ୍ଷ୍ୟ କରି ରାଜା ତୀର ବିନ୍ଧୁଥାନ୍ତି, କିନ୍ତୁ ବରାହ ନାନା ଛଳନା କରି ନିଜ ଶରୀରକୁ ଲୁଚାଇ ଚାଲିଥାଏ। ପଶୁଟା କେତେବେଳେ ଦେଖା ପଡ଼ୁଥାଏ ତ କେତେବେଳେ ଛପି ଛପି ପଳାଇ ଯାଉଥାଏ ଏବଂ ରାଜା ମଧ୍ୟ କ୍ରୋଧବଶତଃ ତାକୁ ଗୋଡ଼ାଇଥାନ୍ତି। ଗୟଉ ଦୂରୀ ଘନ ଗହନ ବରାହୁ, ଯହିଁ ନାହିଁ ନ ଗଜ ବାଜି ନିଭାଉ। ଅତି ଅକେଲ ବନ ବିପୁଳ କଲେସୁ, ତଦପି ନ ମୃଗ ମଗତ ଜୟୀ ନରେଷୁ। ଏହିପରି ଦୌଡ଼ୁ ଦୌଡ଼ୁ ବରାହ ଏତେ ଗହନ ବନ ଭିତରେ ପଶିଗଲା ଯେ ତା ଭିତରେ ହାତୀ ଘୋଡ଼ା ପଶିବା ମଧ୍ୟ କଷ୍ଟକର ଥିଲା। ରାଜା ଏକୁଟିଆ ଥିଲେ। ଅରଣ୍ୟ ଭିତରେ ପଶିବା ବି ଅତ୍ୟନ୍ତ କଷ୍ଟକର ଥିଲା। ତଥାପି ସେ ପଶୁର ପିଛା ଛାଡ଼ିଲେ ନାହିଁ। କୋଲ ବିଲୋକି ଭୃପ ବଡ଼ ଧୀରା, ଭାଗି ପୈଠ ଗିରି ଗୁହା ଗଭୀରା। ଅଗମ ଦେଖି ନୃପ ଅତି ପିଛା ଥାଇ, ଫିରେଉ ମହାବନ ପରେଉ ଭୁଲାଇ। ବରାହ ଦେଖିଲା ରାଜା ଅତି ଧୈର୍ଯ୍ୟବାନ, ତେଣୁ ସେ ଧାଇଁ ଯାଇ ଗୋଟିଏ ପର୍ବତ ଗୁମ୍ଫା ଭିତରେ ପଶିଗଲା। ତା ଭିତରେ ପଶିବା କଠିନ ଜାଣି ରାଜା ବହୁ ଅନୁତାପ କରି ସେଠାରୁ ଫେରି ଆସିଲେ। କିନ୍ତୁ ଆସୁ ଆସୁ ସେହି ଘୋର ବନ ଭିତରେ ସେ ବାଟବଣା ହୋଇଗଲେ। ଖେଦ ଖିନ୍ନ କ୍ଷୁଧିତ ତୃଷିତ ରାଜା ବାଜି ସମେତ, ଖୋଜତ ବ୍ୟାକୁଲ ସରିତ ସରଜଲ ବିନୁ ଭୟ ଅଚେତ। ବହୁ ପରିଶ୍ରମ କରିଥିବାରୁ ରାଜା କ୍ଳାନ୍ତ ହୋଇପଡ଼ିଲେ। ସେ ଓ ଘୋଡ଼ା ଉଭୟ କ୍ଷୁଧାତୃଷାରେ ବ୍ୟାକୁଳ ହୋଇ ନଦୀ ପୋଖରୀ ଖୋଜି ଖୋଜି ଜଳ ବିନା ବ୍ୟତିବ୍ୟସ୍ତ ହୋଇଗଲେ। ଫିରତ ବିପିନ ଆଶ୍ରମ ଏକ ଦେଖା, ତହ ବସ ନୃପତି କପଟ ମୁନିବେଶା। ଯାସୁ ଦେଶ ନୃପଲୀନ ଛଡ଼ାଇ, ସମର ସେନ ତଜି ଗୟ ଉପରାଇ। ବଣ ଭିତରେ ବୁଲୁ ବୁଲୁ ସେ ଗୋଟିଏ ଆଶ୍ରମ ଦେଖିଲେ। ସେଠାରେ କପଟରେ ମୁନିବେଶ ଧରି ଜଣେ ରାଜା ରହୁଥିଲେ। ରାଜା ପ୍ରତାପଭାନୁ ତା ରାଜ୍ୟ ଛଡ଼ାଇ ନେଇଥିବାରୁ ସେ ସୈନ୍ୟ ସାମନ୍ତକୁ ଛାଡ଼ି ଯୁଦ୍ଧରୁ ଖସି ପଳାଇ ଆସିଥିଲା। ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଭୀମସ୍ୟାପି ରଣୁ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ।